ପ୍ରଥମ କଥା ହେଉଛି ଯେ ଅକ୍ଟୋବର 2022ରେ ନିଜେ ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ କହିଲେ ଯେ ଓଡ଼ିଶାରୁ ଠିକା ନିଯୁକ୍ତି ଉଠିଗଲା। ଯଦି କାଲି ଗତକାଲିର ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ନୋଟିସ୍ ଅଛି ତାକୁ ଆପଣ ଦେଖିବେ, ତାହେଲେ ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ଓଡ଼ିଶା ଲୋକଙ୍କୁ ଯେଉଁ କଥା କହିଥିଲେ ସେଇଟା ମିଥ୍ୟା ପ୍ରମାଣିତ ହେଲା। ଏଠି ପ୍ରଶ୍ନ ଉଠୁଛି ଯେ ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ଓଡ଼ିଶା ଲୋକଙ୍କୁ ମିଛ କହିଥିଲେ କି? ଯଦି ରାଜ୍ୟ ସରକାର ନିଜେ କହିଲେ ଯେ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଉଠିଗଲା ବୋଲି, ଓଡ଼ିଶା କଣ୍ଟ୍ରାକ୍ଚୁଆଲ ରୁଲ୍ ଆବୋଲିଷ୍ଟ ହେଇଗଲା ବୋଲି, ତାହେଲେ ଏ ଯେଉଁ ଗତକାଲିର ଯେଉଁ ବିଜ୍ଞାପନ ସରକାର ପ୍ରକାଶ କରିଛନ୍ତି, ତାହେଲେ ଏ ବିଜ୍ଞାପନ ପୁଣି କ'ଣ? ଏଇଟା ମୁଖ୍ୟମନ୍ତ୍ରୀଙ୍କ ନଜରରେ ଅଛି ନା ନାହିଁ? ଏକ ଦ୍ୱିତୀୟ ନମ୍ବର କଥା ହେଲା ଯେ ଏପ୍ରିଲ 2023ରେ ଓଡ଼ିଶାରେ ଯେଉଁ କଣ୍ଟ୍ରାକ୍ଚୁଆଲ ଟିଚର ଥିଲେ, ରିକ୍ରୁଟମେଣ୍ଟ ଥିଲେ 2013ରୁ 2023 ପର୍ଯ୍ୟନ୍ତ, ସେମାନଙ୍କର ମଧ୍ୟ ସେ ଅକ୍ଟୋବର 2022ର ଯେଉଁ ଘୋଷଣାନାମାରେ ସେମାନଙ୍କୁ କଣ୍ଟ୍ରାକ୍ଚୁଆଲ କରାକୁ ରେଗୁଲାରାଇଜ କରାଯାଇନଥିଲା। ଆକୁ ନେଇକି ମଧ୍ୟ ଆମେ ପ୍ରଶ୍ନ ଉଠାଇଥିଲୁ, ଯାହାଫଳରେ ଏପ୍ରିଲ 2023ରେ ସରକାର ଆଉ ଏକ ନୋଟିଫିକେସନ କରିକିରି ଘୋଷଣା କଲେ ଯେ ନାଇଁ, ଆମେ ସେ ଯେଉଁ 2013ରୁ 2023 ଭିତରେ ଯେଉଁ ଟିଚରମାନେ ରିକ୍ରୁଟମେଣ୍ଟ ହେଇଥିଲେ ସେମାନଙ୍କୁ ଆମେ ରେଗୁଲାରାଇଜ କରିବୁ ବୋଲି। ସେତେବେଳେ 2004ରୁ 2013 ଏଇ ଯେଉଁ 9 ବର୍ଷ ଭିତରେ ଓଡ଼ିଶାରେ ଯେଉଁ 40,000 କଣ୍ଟ୍ରାକ୍ଚୁଆଲ ଟିଚର ରିକ୍ରୁଟମେଣ୍ଟ ପାଇଥିଲେ, ସେମାନଙ୍କ ଭାଗ୍ୟ ଭବିଷ୍ୟତ କଥା ଉଠିଥିଲା, ଯାହା ଆଜି ବି ଅନ୍ଧାରରେ, ଆଜି ବି ସେମାନେ କଣ୍ଟ୍ରାକ୍ଚୁଆଲରେ ଅଛନ୍ତି। ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ବିଜ୍ଞାପନ କାଲି ପ୍ରକାଶ କରିଛନ୍ତି, ଏଇଟା କେବଳ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନର ଘୋଷଣାକୁ ବିରୁଦ୍ଧାଚରଣ କରୁନାହିଁ କି ଏପ୍ରିଲ 2023ରେ ଯେଉଁ କଥା ସରକାର କହିଲେ ତାକୁ ବିରୁଦ୍ଧାଚରଣ କରୁନାହିଁ, ବରଂ ମାନ୍ୟବର ହାଇକୋର୍ଟଙ୍କ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ, ସୁପ୍ରିମକୋର୍ଟଙ୍କ ଜଜମେଣ୍ଟକୁ ମଧ୍ୟ ଭାଓଲେସନ କରୁଛି। ଆପଣ ମେ 6, 2021ରେ ଶିକ୍ଷା ବିଭାଗର ବିରୋଧରେ ହୋଇଥିବା ଏକ ମାମଲାରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ନେଇକରି ମାନ୍ୟବର ହାଇକୋର୍ଟ ସେତେବେଳେ କହିଥିଲେ, ଗୋଟେ ଭର୍ତ୍ସନା କରିକି କହିଥିଲେ ଯେ ନୋ ଅଦର କାଇଣ୍ଡ ଅଫ୍ ଏମ୍ପ୍ଲୟିଜ୍ ହାଜ୍ ସଚ୍ ଡିଭିଜନ୍ସ, ଅର୍ଥ ଓଡ଼ିଶାରେ ଶିକ୍ଷକ ନିଯୁକ୍ତିରେ ଯେଉଁ 10 ପ୍ରକାର କାଟାଗୋରୀ ଅଛି, ସ୍କୁଲ ବ୍ୟବସ୍ଥାରେ ମଧ୍ୟ ଯେଉଁ 5 ପ୍ରକାର 6 ପ୍ରକାର ସ୍କୁଲ କାଟାଗରାଇଜେସନ୍ କରିଛନ୍ତି, ମାନ୍ୟବର ହାଇକୋର୍ଟ କହିଥିଲେ ଯେ ଏଭଳି ହେଇପାରିବ ନାହିଁ। କେବଳ ସେତିକି ନୁହେଁ, ପୁରା ହାଇକୋର୍ଟ କୋର୍ଟ ଅନ୍ କୋର୍ଟ ମୁଁ କହୁଛି, ମାନ୍ୟବର ହାଇକୋର୍ଟ କହିଥିଲେ ଯେ ନାଓ ଦି ଅଥରିଟିଜ୍ ଆର୍ ସେଡିଂ କ୍ରୋକୋଡାଇଲ ଟିୟର୍ସ, ମାନେ ସରକାର କୁମ୍ଭୀର କାନ୍ଦଣା କାଟୁଛନ୍ତି ରାଜ୍ୟର ଶିକ୍ଷା ପ୍ରାଇମେରୀ ଏଜୁକେସନ୍ ପାଇଁ, ଏକଥା ମାନ୍ୟବର ହାଇକୋର୍ଟ କହିଥିଲେ। କେବଳ ସେତିକି ନୁହଁ, ଯଦି ଅନ୍ୟ ସମୟରେ ମଧ୍ୟ ହାଇକୋର୍ଟ ଆଉ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟକୁ ଆପଣ ଦେଖିବେ, 2006ରେ ସୁପ୍ରିମକୋର୍ଟ କହିଥିଲେ ଯେ ଷ୍ଟେଟ୍ ଅର୍ ସେଣ୍ଟର ଯିଏ ବି ହୁଅନ୍ତୁ, ଏମାନେ ହେଉଛନ୍ତି ମଡ଼େଲ ଏମ୍ପ୍ଲୟର, ଏମାନେ ହେଉଛନ୍ତି ଆଦର୍ଶ ନିଯୁକ୍ତିଦାତା, ଏମାନେ ଏ 50 ପ୍ରକାର ନିଯୁକ୍ତି, ଠିକା, କଣ୍ଟ୍ରାକ୍ଚୁଆଲ, ଆଉଟସୋର୍ସିଂ, ଏମାନେ ଏଭଳି ନିଯୁକ୍ତି ଦେଇପାରିବେ ନାହିଁ। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି ଯେ ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ ଭାଓଲେସନ୍ ହେଉଛି, ହାଇକୋର୍ଟଙ୍କର ରୁଲିଂ ଭାଓଲେସନ୍ ହେଉଛି, ନିଜେ ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ଯେଉଁ ଘୋଷଣାନାମା କରିକି ଯେଉଁ ଗେଜେଟ୍ ନୋଟିଫିକେସନ୍ କାଢ଼ିଥିଲେ ତାକୁ ମଧ୍ୟ ଭାଓଲେସନ୍ କରିକି, କିଭଳି ଭାବରେ ଓଡ଼ିଶାରେ ଆଜି 20,000 ଟିଚର ରିକ୍ରୁଟମେଣ୍ଟକୁ କଣ୍ଟ୍ରାକ୍ଚୁଆଲରେ କରିବା ପାଇଁ ସରକାର ଚାହୁଁଛନ୍ତି, ଏଇଟା ଆମ ପାଇଁ ବଡ଼ ପ୍ରଶ୍ନ। ଏବଂ କେବଳ ସେତିକି ନୁହେଁ, ଆଜିର ଦିନରେ ଯଦି ସରକାର ସବୁବେଳେ ଡିଣ୍ଡିମ୍ ପିଟୁଛନ୍ତି ଯେ ଓଡ଼ିଶାରେ ବଜେଟ୍ର କୌଣସି ଅଭାବ ନାହିଁ, ଆମେ ବଜେଟ୍ରେ ସରପ୍ଲସ୍ ଷ୍ଟେଟ୍, ଯଦି ବଜେଟ୍ 30,000 କୋଟି ଟଙ୍କାର ରାଜ୍ୟ ସରକାର ପ୍ରତିବର୍ଷ ବଳକା ବଜେଟ୍ କରୁଛନ୍ତି, ତାହେଲେ ଓଡ଼ିଶାରେ ଟିଚର ରିକ୍ରୁଟମେଣ୍ଟକୁ ରେଗୁଲାରାଇଜ୍ କରିବାରେ ଅସୁବିଧା କେଉଁଠି? ଓଡ଼ିଶାରେ ଗୋଟେ 5T ନାଁରେ ସବୁ ସ୍କୁଲକୁ ଟ୍ରାନ୍ସଫର୍ମେସନ୍ କରା ବୋଲି କୁହାଗଲା, ବାସ୍ତବରେ ତାର କ'ଣ ଚିତ୍ର ଆସିଲା ଏକଥା ଗଣମାଧ୍ୟମରେ ଆପଣମାନେ ଦେଖାଇଛନ୍ତି, କେଉଁଠି ପାଚେରି ଭୁଶୁଡ଼ି ପଡ଼ିଲା, କେଉଁଠି ଛାତରୁ ପ୍ଲାଷ୍ଟର ଖସିଲା, କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି ଏ କାମ ଗୁଡ଼ିକ ସବୁ ବିନା ଟେଣ୍ଡରରେ କରାହେଉଥିଲା। ଏବଂ ବିଧାନସଭାରେ ଯେଉଁ ତଥ୍ୟ ରାଜ୍ୟ ସରକାର ଦେଇଛନ୍ତି, ଓଡ଼ିଶାରେ 3,410 କୋଟି ଟଙ୍କା ଏ 5T ଟ୍ରାନ୍ସମିସନ୍ ଯେଉଁ କରିକିରି ଯେଉଁ ସ୍କୁଲର ରୂପାନ୍ତରୀକରଣ କର ବୋଲି କୁହାଗଲା, ସେ ବାବଦରେ 3,410 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଇଏ ଅଧିକାଂଶ କାମ ହେଉଛି ନିମ୍ନମାନର ହେଇଛି, କେଉଁଠି ଜାଗାରେ ପ୍ରାଚେରୀ ଭୁଶୁଡ଼ି ଗଲାଣି, କେଉଁଠି ପ୍ଲାଷ୍ଟର ଖସି ପଡ଼ିଲାଣି, ଇଏ ଗୋଟେ ବଡ଼ ସ୍କାମ୍ ଚାଲିଥିଲା 5T ନାଁରେ। କାନ୍ଥ ବାଡ଼କୁ ନେଳିଆ ରଙ୍ଗ କରି ବିଜୁ ଜନତା ଦଳ ରଙ୍ଗ କରାଗଲା, ଇଏ ଯଦି 3,500 କୋଟି ଟଙ୍କା ତୁମେ ଖର୍ଚ୍ଚ କରୁଛ କାନ୍ଥ ବାଡ଼ ରଙ୍ଗ ଦେବାରେ, ତାହେଲେ ଯେଉଁଗୋଟା ସ୍କୁଲର ସବୁଠୁ ବଡ଼ ଆବଶ୍ୟକତା ଟିଚର ରିକ୍ରୁଟମେଣ୍ଟ କରିବାରେ ଆପଣମାନଙ୍କ ହାତ କାହିଁ ଥରୁଛି ରାଜ୍ୟ ସରକାରଙ୍କର? କାହିଁକି ଯେ ରାଜ୍ୟ ସରକାର ଶିକ୍ଷା, ଯେକୌଣସି ସମାଜରେ ହୁଅନ୍ତୁ, ଶିକ୍ଷା ଆଉ ସ୍ୱାସ୍ଥ୍ୟ ହେଉଛି ପ୍ରଥମ କଥା, ଯେଉଁଟା ସରକାରଙ୍କ ପ୍ରାଥମିକ ଦାୟିତ୍ୱ। ଯଦି 3,500 କୋଟି ଟଙ୍କା ଆପଣ କାନ୍ଥ ରଙ୍ଗ କରିବାରେ ଖର୍ଚ୍ଚ କରୁଛନ୍ତି, ତାହେଲେ ଟିଚର ରିକ୍ରୁଟମେଣ୍ଟକୁ ରେଗୁଲାରାଇଜ୍ କରିବା ପାଇଁ କାହିଁକି ସରକାର ପଛଘୁଞ୍ଚା? ଏଇଟା ଆମର ଦ୍ୱିତୀୟ ପ୍ରଶ୍ନ।
ଏବଂ ଆଉ ଗୋଟେ ପ୍ରଶ୍ନରେ ସରକାର ନିଜେ କହୁଛନ୍ତି ଯେ 19ରୁ 2023 ଏ 4 ବର୍ଷ ଭିତରେ ଓଡ଼ିଶାରୁ ବିଭିନ୍ନ ପ୍ରାଇମେରୀ ସ୍କୁଲ, ଅପର ପ୍ରାଇମେରୀ ସ୍କୁଲ ଓ ହାଇସ୍କୁଲ ଏଥିରୁ 21,209 ଜଣ ରେଗୁଲାର ଟିଚର ରିଟାୟାର୍ଡ଼ ହୋଇଛନ୍ତି। ଏମାନେ ସବୁ ରେଗୁଲାର ପୋଷ୍ଟ, 21,209 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରେଗୁଲାର ପୋଷ୍ଟରୁ ରିଟାୟାରମେଣ୍ଟ ହୋଇଛନ୍ତି। ଏଠି ପ୍ରଶ୍ନ ହେଉଛି ଯେଉଁ ରେଗୁଲାର ଟିଚରରୁ ଆପଣ ରିଟାୟାରମେଣ୍ଟ କଲେ ସରକାରୀ ବ୍ୟବସ୍ଥାରୁ, ତାଙ୍କ ଜାଗାରେ ତ ରେଗୁଲାର ଟିଚର ଆପଏଣ୍ଟମେଣ୍ଟ ହେବା କଥା, ତାହା କାହିଁକି ହେଲା ନାହିଁ? ଏବଂ ଏଇ ଯେଉଁ ସରକାର ଏଇ 20,000 ଠିକାର ପ୍ରହସନ ଆରମ୍ଭ କରିଛନ୍ତି, ଇ ତ ସେଇ 21,000 ଯେଉଁ ରେଗୁଲାର ଟିଚର ଥିଲେ ତାଙ୍କ ଜାଗାରେ ଆପଏଣ୍ଟମେଣ୍ଟ କଲେ, ତାମାନେ ରିଟାୟାରମେଣ୍ଟ ହେଉଛନ୍ତି ରେଗୁଲାର ଟିଚର, ଆପଏଣ୍ଟମେଣ୍ଟ ହେବେ କଣ୍ଟ୍ରାକ୍ଚୁଆଲ ଟିଚର, ଇଏ କି ପ୍ରକାର ବ୍ୟବସ୍ଥା? ଏବଂ ଏ ପୁରା ଘଟଣାରେ ଆପଣ ଦେଖନ୍ତୁ, ଯେଉଁ ଜନଶୁଣାଣି କରୁଥିଲେ 5T ସେକ୍ରେଟେରୀ ଯେଉଁ ଅଭିଯୋଗ କଲେକ୍ସନ୍ କରୁଥିଲେ, ମାକ୍ସିମମ୍ ଅଭିଯୋଗ ଥିଲା 3 କାଟାଗୋରିର। ଗୋଟେ ଥିଲା ସ୍କୁଲରେ ଶିକ୍ଷକ ନିଯୁକ୍ତି, ଆଉ ଗୋଟେ ଥିଲା ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି, ଆଉ ଗୋଟେ ଥିଲା ଗ୍ରାମାଞ୍ଚଳରୁ ଆଉ ସହରାଞ୍ଚଳରୁ ମଦ ଦୋକାନ ହଟାଅ। ଏ 3ଟି ଯାକ ଅଭିଯୋଗ ସରକାରଙ୍କ ତଣ୍ଟିରେ ଏମିତି କଣ୍ଟା ହେଇକି ଲାଗିଛି, ସରକାର ତା ଦେହରୁ ଚାହିଁଲେ ବି ମୁକୁଳି ପାରିବେ ନାହିଁ। ଏବଂ ଏଇ ଯେଉଁ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ 20,000 କରିବେ, ଇଏ କେବଳ ସେ ଜନ ଅଭିଯୋଗରୁ ଯେଉଁ ଆସିଛି ତାକୁ କାଢ଼ିବା ପାଇଁ, କିନ୍ତୁ ଆ ପଛରେ ଯେଉଁ ବଡ଼ କାରଣ ଅଛି, ଇଏ ନିର୍ବାଚନ ଆଉ 6 ମାସ, ଏ ନିର୍ବାଚନ ପୂର୍ବରୁ ଏବଂ ସରକାରଙ୍କର ଯେଉଁ ନୋଟିଫିକେସନ ଯାହା ବିଭାଗ କହୁଛି, ଇଏ ବର୍ଷେ ପାଇଁ ରିକ୍ରୁଟମେଣ୍ଟ ହେବେ, ୟା ପରବର୍ତ୍ତୀ ସମୟରେ ଯେତେବେଳେ ଆଙ୍କର ରେଗୁଲାରାଇଜ୍ ହେବ ସେତେବେଳେ ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କର ରେକମେଣ୍ଡେସନ ଦରକାର। ବଡ଼ ଆଶ୍ଚର୍ଯ୍ୟ କଥା, ବିଜୁ ଜନତା ଦଳର 30ରୁ 30 ଜିଲ୍ଲା ପରିଷଦ ଚେୟାରମ୍ୟାନ ତାଙ୍କ ଦଳର, ତା ମାନେ ଇଏ ରିକ୍ରୁଟମେଣ୍ଟ ଯେଉଁ ହେଉଛି ୟା ପଛରେ ମଧ୍ୟ ରାଜନୀତି ଗନ୍ଧ ଆମେ ବାରୁଛୁ। ଇଏ ବର୍ଷଟା ପାଇଁ କେବଳ ନିର୍ବାଚନ ଦୃଷ୍ଟିରୁ ରଖିକି ରିକ୍ରୁଟମେଣ୍ଟ କରାଯାଉଛି, ଏବଂ ନିର୍ବାଚନ ପରେ ଯେଉଁମାନଙ୍କୁ ରେଗୁଲାରାଇଜ୍ ବା ତମର ରିନୁଆଲ କରାଯିବ ସେଥିପାଇଁ ମଧ୍ୟ ପଲିଟିକାଲ ଇନ୍ଫ୍ଲୁଏନ୍ସ ରହିବ ଜିଲ୍ଲା ପରିଷଦ ଚେୟାରମ୍ୟାନମାନଙ୍କର। ଏବଂ ଆଉ ଗୋଟେ ବଡ଼ କଥା ହେଲା, ଆପଣ ଦେଖିଥିବେ ହୋମଗାର୍ଡ଼ମାନଙ୍କର ଯେଉଁ ଦରମାକୁ ନେଇକି ପ୍ରସଙ୍ଗ ହୋଇଥିଲା, ବିବାଦ ହୋଇଥିଲା, 553 ଟଙ୍କା ଦରମାକୁ ନେଇକିରି ରାଜ୍ୟ ସରକାର ଦେବା ପାଇଁ ଅମଙ୍ଗ ହେଲେ, ହାଇକୋର୍ଟରେ ମାମଲା ହେଲା। ହାଇକୋର୍ଟ ହୋମଗାର୍ଡ଼ ଭାଇମାନଙ୍କର ଭଉଣୀମାନଙ୍କର ଦାବିକୁ ଶୁଣିଲେ ଏବଂ ତାଙ୍କ ଦାବି ଯଥାର୍ଥ ବୋଲି କହିଲେ। ଓ ପ୍ରଶ୍ନ ଉଠୁଛି, ଯଦି ହୋମଗାର୍ଡ଼ଙ୍କ ଦରମା 553 ଟଙ୍କା ସର୍ବନିମ୍ନ ଦୈନିକ ହେଉଛି, ତାହେଲେ ଟିଚରମାନଙ୍କ ଦରମା କେତେ ହେବା ଦରକାର? ଏବଂ ଏଇ ଯେଉଁ ନୋଟିଫିକେସନ ସରକାର କାଢ଼ିଛନ୍ତି, ୟା ଦେହରେ 11,000 ଟଙ୍କା ଜଣେ ଟିଚରକୁ ମିଳିବ, ତା ମାନେ ଟିଚର ଦରମା ଦିନକୁ 333 ଟଙ୍କା ହେବ, ଯାହା ଜଣେ ଓଡ଼ିଶାର ହୋମଗାର୍ଡ଼ଙ୍କ ଦରମା ଠାରୁ ବି କମ୍। ଏଇଟା ମଧ୍ୟ ଯେଉଁ ସର୍ବନିମ୍ନ ମଜୁରୀର ଯେଉଁ ଗାଇଡ଼ଲାଇନ୍ ଅଛି, ସର୍ବନିମ୍ନ ମଜୁରୀ ଯେଉଁ ନିୟମ ଅଛି, ଯେଉଁଟା ତାକୁ ମଧ୍ୟ ଭାଓଲେସନ୍ କରୁଛି। ତେଣୁ ଏ ପୁରା ପ୍ରସଙ୍ଗରେ ଯେଉଁ ଯେଉଁ କଥା ଆମେ କହିଲୁ, ଅତୀତରେ ସରକାର ଶିକ୍ଷାକୁ ନେଇକରି ମର୍ଜର କରୁଥିଲେ, କିଛି ସ୍କୁଲକୁ ହଟେଇ ଦେବେ ବୋଲି କହିଲେ, ହାଇକୋର୍ଟ ତାକୁ ରିଜେକ୍ଟ କଲେ, ଯାହାଫଳରେ କିଛି ସ୍କୁଲ ବଞ୍ଚିଗଲେ, ସରକାର ହଟେଇ ଦେଉଥିଲେ। ଅତୀତରେ ମଧ୍ୟ ସରକାର ଓଲା ଉବେର ଭଳିଆ ଘଣ୍ଟିକିଆ ଶିକ୍ଷକମାନଙ୍କୁ ଡକେଇ ଶିକ୍ଷାଦାନର ପଲିସି କାଢ଼ିଥିଲେ, ଏଭଳିଆ ଅଦ୍ଭୁତ ପଲିସି ଦୁନିଆର କେଉଁଠି ନଥିଲା, ତାକୁ ମଧ୍ୟ ବିରୋଧ ହେଲା, ତାକୁ ମଧ୍ୟ ପୋଷ୍ଟପୋନ୍ କଲେ। ତେଣୁ ପ୍ରଶ୍ନ ଉଠୁଛି, ଶିକ୍ଷା ବ୍ୟବସ୍ଥାକୁ ନେଇକି ସରକାରଙ୍କର ସବୁବେଳେ କିମ୍ଭୁତକାର ନୀତି ନିୟମ କୁଆଡ଼ୁ ଆସୁଛି? ଏବଂ ଓଡ଼ିଶାରେ ଯେତିକି କାଟାଗୋରିର ଶିକ୍ଷକ ଅଛନ୍ତି, ସେ ବ୍ଲକ୍ ଗ୍ରାଣ୍ଟ, ବିଭିନ୍ନ କଣ୍ଟ୍ରାକ୍ଚୁଆଲ ଏବଂ କନିଷ୍ଠ ଶିକ୍ଷକ, ଜୁନିୟର ଟିଚର, ଏତେ ପ୍ରକାର ଶିକ୍ଷକ ଭାରତର ଅନ୍ୟ କୌଣସି ରାଜ୍ୟରେ ନାହାନ୍ତି। ତେଣୁ ଏ ମୂଳ ପ୍ରସଙ୍ଗରେ ଆମେ ଏଇ କଥା କହିବା ପାଇଁ ଚାହୁଁଛୁ ଯେ ଗତକାଲି ରାଜ୍ୟ ସରକାର ଯେଉଁ ନୋଟିଫିକେସନ୍ କାଢ଼ିଛନ୍ତି କଣ୍ଟ୍ରାକ୍ଚୁଆଲ ଟିଚର ରିକ୍ରୁଟମେଣ୍ଟ 20,000ର, ସେ ନୋଟିଫିକେସନକୁ ରଦ୍ଦ କରି ପୁନଃ ନୋଟିଫିକେସନ୍ ଜାରି କରାଯାଉ, ଏ 20,000 ରେଗୁଲାର ଟିଚର ରିକ୍ରୁଟମେଣ୍ଟ ହେଉ, ଏ 20,000 ଯେଉଁ ଶିକ୍ଷକ ନିଯୁକ୍ତି ହେବେ ସେମାନେ ନିୟମିତ ଶିକ୍ଷକ ପଦରେ ତାଲିମ ନିଯୁକ୍ତି ପାଆନ୍ତୁ, ସେମାନଙ୍କ ଦରମା ନିୟମିତ ଦରମା ହାରରେ ଦରମା ଦିଆଯାଉ। କୌଣସି 11,000 ଟଙ୍କାରେ ଆଜିର ଦିନରେ ଜଣେ ଶିକ୍ଷକ କେବେ ବି ସ୍କୁଲରେ ଭଲ ପାଠ ପଢ଼ାଇ ପାରିବ ନାହିଁ। ଏବଂ ଓଡ଼ିଶାରେ ଯଦି ରାଜ୍ୟ ସରକାର ଏଭଳି ନୀତି ତାଙ୍କର ଯେଉଁ ପଲିସି ଏଜୁକେସନକୁ ନେଇଛନ୍ତି ସେଥିରେ ସଂଶୋଧନ ନ କରନ୍ତି, ତାହେଲେ ଓଡ଼ିଶାରେ ଶିକ୍ଷାର ମାନ ଦିନକୁ ଦିନ ତଳକୁ ଯିବ। ଏବଂ ଯେଉଁ କେନ୍ଦ୍ର ସରକାରଙ୍କ ଯେଉଁ ପରଫର୍ମାନ୍ସ ଗ୍ରେଡ୍ ଇଣ୍ଡେକ୍ସ ଯେଉଁ ଛପିଥିଲା ଗତ 3 ମାସ ତଳେ, ସେଥିରେ ଓଡ଼ିଶାକୁ ସେମାନେ ଲୋୟ ଗ୍ରେଡ଼୍ରେ ଦେଖାଇଥିଲେ। ଯଦି ସରକାର ସତରେ ଚାହାନ୍ତି ଯେ ଓଡ଼ିଶାରେ ସରକାରୀ ସ୍କୁଲରେ ଶିକ୍ଷାଦାନର ମାନ ବଢ଼ୁ, ତାହେଲେ କମ୍ ସେ କମ୍ ସର୍ବନିମ୍ନ ଆବଶ୍ୟକତା ହେଉଛି ଟିଚର, ଟିଚର ରିକ୍ରୁଟମେଣ୍ଟକୁ ନିୟମିତ ପଦରେ ଟିଚର ରିକ୍ରୁଟମେଣ୍ଟ କରନ୍ତୁ, ଏଇଟା ଆମର ଦାବି। 15/3/2023 ବିଧାୟକ ନାଉରୀ ନାୟକଙ୍କ ପ୍ରଶ୍ନରେ ସରକାର କହୁଛନ୍ତି ଯେ 2019-20 ବର୍ଷ ମଧ୍ୟରେ
ପ୍ରାଥମିକ ଉଚ୍ଚ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟମାନଙ୍କ ଭିତରୁ 21,209 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅବସର ଗ୍ରହଣ କରିଛନ୍ତି। ଏ ସବୁ ରେଗୁଲାର ପୋଷ୍ଟ ଏବଂ ଏଇ 4 ବର୍ଷ ଭିତରେ ନୂଆ ରିକ୍ରୁଟମେଣ୍ଟ ହେଲା ନାହିଁ ଟିଚରର। ତେଣୁ ସ୍ୱାଭାବିକ କଥା ଯଦି ରିଟାୟାରମେଣ୍ଟ ହେଉଛନ୍ତି ରେଗୁଲାର ପୋଷ୍ଟରୁ ତାହେଲେ ଆପଏଣ୍ଟମେଣ୍ଟ ଆପଣ କେମିତି କଣ୍ଟ୍ରାକ୍ଚୁଆଲ ପୋଷ୍ଟରେ ଦେବେ। ଏବଂ ଏ 4 ବର୍ଷ ମଧ୍ୟରେ ମଧ୍ୟ କିଛି ନୂଆ ସ୍କୁଲ ବଢ଼ିଥିବ, ଜନସଂଖ୍ୟା ମଧ୍ୟ ବଢ଼ୁଛି, ସେ ଅନୁସାରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ମଧ୍ୟ ବଢ଼ିବ, ତେଣୁ ଆହୁରି ଅଧିକା ରିକ୍ରୁଟମେଣ୍ଟ ଦେବା କଥା। ଆପଣ ତାଠୁ ସେଇ 21,000 ଜାଗାରେ 20,000 କରିବେ, ପ୍ଲସ୍ ରେଗୁଲାର ଟିଚର ଜାଗାରେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଦେବେ। ଏସବୁ ଯେଉଁ ଶିକ୍ଷାର ମାନ ଅଛି, ଯେଉଁ କ୍ୱାଲିଟି ଏଜୁକେସନ୍ ପିଲା ପାଇବେ, ଯେଉଁଟା ତାର ଫଣ୍ଡାମେଣ୍ଟାଲ ରାଇଟ୍, ତାକୁ ହାମ୍ପର କରୁଛି। ଆଉ 5Tରେ ଯେଉଁ ଟ୍ରାନ୍ସଫର୍ମେସନ୍ କରିକି ଯେଉଁ କାନ୍ଥ ବାଡ଼ ରଙ୍ଗ ହେଲା, ସେଥିରେ ତ ପଇସା ଖର୍ଚ୍ଚ କରିବା ପାଇଁ 3,500 କୋଟି ଟଙ୍କା ଅଛି। ତେଣୁ ଶିକ୍ଷକମାନଙ୍କୁ ଦରମା ଦେଲାବେଳେ କାହିଁ ପଇସା ନାହିଁ?